ଆଫଗାନିସ୍ତାନ ସମସ୍ୟା ନେଇ ସର୍ବଦଳୀୟ ବୈଠକ ବୈଠକରେ ବିଶେଷ କରି ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ଆଲୋଚନା କରାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ତାଲିବାନ ପ୍ରତିଶ୍ରୁତି ପାଳନ କରିନାହିଁ, ଆମେ ଆମ ଲୋକଙ୍କୁ ଭାରତ ଆଣିବାରେ ବ୍ୟସ୍ତ ଅଛୁ। କାବୁଲ ବିମାନ ବନ୍ଦରରେ ଆତଙ୍କୀ ଆକ୍ରମଣର ବିପଦ ଅଛି, ଏହା ଉପରେ ନଜର ରଖାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଡକାଯାଇଥିବା ସର୍ବଦଳୀୟ ବୈଠକରେ ବୈଦେଶିକ ସଚିବଙ୍କ ଦ୍ୱାରା ଉପସ୍ଥାପନା କରାଯାଇଛି। ଏହାପରେ ସମସ୍ତ ରାଜନୈତିକ ଦଳ ନିଜସ୍ୱ ପ୍ରଶ୍ନ ପଚାରିବା ସହ ପରାମର୍ଶ ମଧ୍ୟ ରଖୁଛନ୍ତି। ଏଯାଏଁ ଆଫଗାନିସ୍ତାନରେ 800ରୁ ଅଧିକ ଲୋକଙ୍କୁ ଭାରତ ଅଣାଯାଇଛି। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଗଗନ ବିଶ୍ୱାଳ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଗଗନ, ଯେଭଳି ଭାବରେ ସୂଚନା ରହିଛି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଲିବାନ ପ୍ରତିଶ୍ରୁତି ପାଳନ କରିନାହିଁ ଏ କଥା ମଧ୍ୟ ସାମ୍ନାକୁ ଆଣିଛନ୍ତି, ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି? ଦେଖ, ନିଶ୍ଚିତ ଭାବେ ପାଖାପାଖି 4 ଘଣ୍ଟା ହୋଇଗଲାଣି ପାର୍ଲିଆମେଣ୍ଟରେ ବୈଠକ ଜାରି ରହିଛି, ଏବଂ ଦେଖିବେ ତମାମ ଯେଉଁ ରାଜନୈତିକ ଦଳ ରହିଛନ୍ତି ସେମାନେ ମଧ୍ୟ ନିଜ ନିଜର ପ୍ରେଜେଣ୍ଟେସନ୍ ରଖୁଛନ୍ତି ସରକାରଙ୍କ ଆଗରେ। ସରକାରଙ୍କ ପକ୍ଷରୁ ପୀୟୂଷ ଗୋଏଲ ଯିଏକି ରହିଛନ୍ତି ମନ୍ତ୍ରୀ, ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ସେହିଭଳି ଭାବରେ ଏସ୍ ଜୟଙ୍କର ଯିଏକି ବୈଦେଶିକ ମନ୍ତ୍ରୀ ରହିଛନ୍ତି, ପ୍ରହଲ୍ଲାଦ ଯୋଶୀ ଯିଏକି ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିଛନ୍ତି, ଇଏ ସମସ୍ତେ ଉପସ୍ଥିତ ରହିଥିଲେ। ଏବଂ ସିଧାସଳଖ ସର୍ବପ୍ରଥମେ ଏସ୍ ଜୟଶଙ୍କର ନିଜର କଥା ରଖିଥିଲେ, ଭାରତର ଷ୍ଟ୍ରାଟେଜି କ'ଣ ଥିଲା ଏବଂ ଭାରତ ସରକାର କିଭଳି ଭାବେ ଆଗକୁ ବଢ଼ୁଛନ୍ତି, ଏବଂ ଯେଉଁ ୱେଟ୍ ଆଣ୍ଡ ୱାଚ୍ ପଲିସି କଥା କୁହାଯାଉଛି ତାକୁ କିଭଳି ଭାବେ ଭାରତ ରଖିଛି ବିଶ୍ୱ ସମୁଦାୟ ଆଗରେ, ଏବଂ ବିଶ୍ୱ ସମୁଦାୟ ଯେଉଁଭଳି ଢଙ୍ଗରେ ଆଗକୁ ବଢ଼ୁଛନ୍ତି ଭାରତ ସରକାର ମଧ୍ୟ ସେହି ଅନୁସାରେ ଆଗକୁ ବଢ଼ୁଛନ୍ତି, ଏବଂ ତାଠୁ 2 ପାଦ ଆଗକୁ ଯାଇଛନ୍ତି ଭାରତ ସରକାର। ଏବଂ ଖାସ୍ କରି ନିଜର ଯେଉଁ ନାଗରିକମାନେ ସେଠାରେ ଫସି ରହିଛନ୍ତି ତାଙ୍କୁ କିଭଳି ଭାବେ ଅଣାଯାଇପାରିବ, ଏବଂ ଖାସ୍ କରି ଆମେରିକା ହେଉ ବା ରଷିଆ ହେଉ, ଅନ୍ୟ ଦେଶ ପାଇଁ ଯେତେ ଚ୍ୟାଲେଞ୍ଜେସ୍ ନାହିଁ ଆମ ପାଇଁ ଅଧିକ ଚ୍ୟାଲେଞ୍ଜେସ୍ ରହିଛି, କାହିଁକିନା ଆମର ଗୋଟେ ପଡ଼ୋଶୀ ରାଷ୍ଟ୍ର ହିସାବରେ ଆମେ ଆଫଗାନିସ୍ତାନକୁ ଲକ୍ଷ୍ୟ ରଖୁ ବା ନଜର ରଖୁ, ଏବଂ ଅନ୍ୟପଟେ ଚୀନର ଚାଲ ମଧ୍ୟ ଆଫଗାନିସ୍ତାନ ପ୍ରତି କିଭଳି ଭାବେ ରହିଛି ତା ମଧ୍ୟ ଭାରତକୁ ବେଶ୍ ଜଣା ଅଛି। ତେଣୁ ଇଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ କୂଟନୈତିକ ଦୃଷ୍ଟିରୁ ହେଉ, ବର୍ଡର୍ ଇସ୍ୟୁର ହେଉ, ଏବଂ କିମ୍ବା ନିଜ ଦେଶର ନାଗରିକମାନଙ୍କୁ ଫେରାଇ ଆଣିବା ଇସ୍ୟୁ ହେଉ, ବିଭିନ୍ନ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଭାରତ ବେଶ୍ ସତର୍କତା ଅବଲମ୍ବନ କରିଛି ଏବଂ ମାପିଚୁପି ଆଗକୁ ବଢ଼ୁଛି। ସେହି ଅନୁସାରେ ଭାରତ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି ତାକୁ ମଧ୍ୟ ବିରୋଧୀ ଦଳ ହିସାବରେ ଅନେକ ଦଳ ଏହାକୁ ସ୍ୱାଗତ କରିଛନ୍ତି, ଖାସ୍ କରି ଯେଭଳି ଢଙ୍ଗରେ ଭାରତ ଷ୍ଟ୍ରାଟେଜି ନେଇକି ନିଜର ନାଗରିକମାନଙ୍କୁ ଫେରାଇ ଆଣିବାର ଯେଉଁ ପଲିସି ରହିଛି ତାକୁ ବର୍ତ୍ତମାନ ଅନେକ ଆଞ୍ଚଳିକ ଦଳ ରହିଛନ୍ତି ସେମାନେ ସପୋର୍ଟ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଅନେକ ଦଳ, କଂଗ୍ରେସଠାରୁ ଆରମ୍ଭ କରିକି ବିଜେଡି ପର୍ଯ୍ୟନ୍ତ ଅନେକ ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳ ଏ ବୈଠକରେ ସାମିଲ ହୋଇଛନ୍ତି, ନିଜ ନିଜର ସଜେସନ୍ ସେମାନେ ସରକାରଙ୍କୁ ରଖୁଛନ୍ତି, ଏବଂ ଅନେକ ଗୁଡ଼ିଏ ସଜେସନ୍କୁ ମଧ୍ୟ ଆଶା କରାଯାଉଛି ସରକାର ହୁଏତ ଗ୍ରହଣ କରିପାରନ୍ତି। କଥା ହେଉଛି ତାଲିବାନର ବର୍ତ୍ତମାନ ମୁଡ୍ ଚେଞ୍ଜ ହେଉଛି, ଗୋଟିଏ ପଟେ ସେମାନେ ବିଶ୍ୱ ସମୁଦାୟକୁ ଯେଉଁ ବାର୍ତ୍ତା ଦେଇଥିଲେ ଯେତେବେଳେ ପ୍ରଥମେ ସେମାନେ ଆସିଲେ, ଷ୍ଟ୍ରାଟେଜି ସେମାନେ ରଖିଥିଲେ ଗଣମାଧ୍ୟମରେ, ତେଣୁ ତାକୁ ବର୍ତ୍ତମାନ ବିଶ୍ୱାସ କରାଯାଇନପାରେ ବୋଲି ସିଧାସଳଖ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। କାହିଁକିନା ଦେଖିବେ ଅନେକ ଗୁଡ଼ିଏ ଟେରୋରିଷ୍ଟ ସଂଗଠନ ବା ଯେଉଁ ବିଭିନ୍ନ ଟେରୋରିଷ୍ଟ ଯେଉଁ ଜେଲ୍ରେ ଥିଲେ ତାଙ୍କୁ ବର୍ତ୍ତମାନ ମୁକ୍ତ କରାଯାଇଛି। ପାକିସ୍ତାନରେ ମଧ୍ୟ ସମାନ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ପାକିସ୍ତାନର ଯେଉଁ ଡିଫେନ୍ସ ରହିଛନ୍ତି, ପାକିସ୍ତାନର ଯେଉଁ ଅନେକ ଗୁଡ଼ିଏ ଟେରୋରିଷ୍ଟ ସଂଗଠନ ରହିଛନ୍ତି, ତେଣୁ ସେମାନେ ମଧ୍ୟ ତାଲିବାନକୁ ସପୋର୍ଟ କରୁଛନ୍ତି। ତେଣୁ ତାଲିବାନ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯେଉଁ ଟେରୋରିଷ୍ଟ ସଂଗଠନର ସମର୍ଥନ ପାଉଛି, ତେଣୁ ତାଲିବାନ ବଳ ଗୋଟାଉଛି। ତେଣୁ ୟା ପରେ ହୁଏତ ତାଲିବାନ ପୁଣି ଥରେ ଯେଉଁ 90ର ସରକାର କଥା କହୁଛି, ହୁଏତ ସେ ଚିତ୍ର ପୁଣି ବର୍ବରତାର ଚିତ୍ର ପୁଣି ବିଶ୍ୱ ଆଗକୁ ଆସିପାରେ। ତେଣୁ ଏ ଦୃଷ୍ଟିରୁ ତାଲିବାନକୁ ବିଶ୍ୱାସ କରାଯାଇନପାରେ ଇଏ କଥା ମଧ୍ୟ ଜୟଶଙ୍କର କହିଛନ୍ତି। ତେଣୁ ନିଶ୍ଚିତ ଭାବେ ବୈଠକ ପରେ ଯେତେବେଳେ ଅନେକ ଦଳ ପ୍ରତିକ୍ରିୟା ରଖିବେ, ସେମାନେ କ'ଣ କ'ଣ ସଜେସନ୍ ଦେଇଛନ୍ତି, ସରକାର କେଉଁ ପଲିସି ନେଇକି ଆଗକୁ ଯାଉଛନ୍ତି, ନିଶ୍ଚିତ ଭାବେ ସେ କଥାର ଗୋଟେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ତାଲିବାନକୁ ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱାସ କରାଯିବା ଉଚିତ, ସେଥିପାଇଁ ଆମର ପ୍ରାୟୋରିଟି ରହୁଛି ଯେ କିଭଳି ଭାବେ ଆମ ଦେଶର ନାଗରିକମାନେ ଯେଉଁଠାରୁ ସେଠି ଫସି ରହିଛନ୍ତି ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯାଇପାରିବ। ଦ୍ୱିତୀୟ କଥା ହେଉଛି ଯେଉଁ ଅନେକ ବର୍ତ୍ତମାନ ଆସୁଛନ୍ତି ନାଗରିକମାନେ, ତାଙ୍କ ଭିତରେ ମଧ୍ୟ କିଛି ଟେରୋରିଷ୍ଟ ଆସିଯିବାର ସମ୍ଭାବନା ରହିଛି, କାହିଁକିନା ଆମେ ଦେଖିଥିଲେ କିଛି ଦିନ ପୂର୍ବରୁ ଅନେକ ଭିସାକୁ ନେଇକି ମଧ୍ୟ ସମସ୍ୟାରେ ପଡୁଛନ୍ତି, ଏବଂ ଭିସା ବାବଦରେ ଅନେକ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ସେ ସମସ୍ୟାର ସମାଧାନ ବର୍ତ୍ତମାନ ସୁଦ୍ଧା କରାଗଲାଣି କି? ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଅସନ୍ତୋଷ କରିବା ସ୍ୱାଭାବିକ କଥା, କାହିଁକିନା ପୂର୍ବରୁ ଯେଉଁ ଭିସାଗୁଡ଼ିକ ଜାରି କରାଯାଇଥିଲା ସେ ସମସ୍ତ ଭିସାକୁ ଭାରତ ସରକାର ରଦ୍ଦ କରିଛନ୍ତି। ଏଥିପାଇଁ ରଦ୍ଦ କଲେ ଗୋଟିଏ ଏଜେନ୍ସି ପାଖରେ ଖବର ଆସିଲା ଯେ ଆଫଗାନିସ୍ତାନର ଯେଉଁ ଏଜେନ୍ସି ରହିଛନ୍ତି ତାଙ୍କର ଅନେକ ଗୁଡ଼ିଏ ଭିସାକୁ ଚୋରି କରିନିଆଯାଇଥିଲା, ତେଣୁ ସେ ଭିସାଗୁଡ଼ିକୁ ହୁଏତ ଟେରୋରିଷ୍ଟ ସଂଗଠନମାନେ ବ୍ୟବହାର କରିପାରନ୍ତି, ତେଣୁ ସେ ଦୃଷ୍ଟିରୁ ସବୁ ଭିସାଗୁଡ଼ିକୁ ରଦ୍ଦ କରାଯାଇଥିଲା, ପୁନଶ୍ଚ ସମସ୍ତଙ୍କୁ ଆପ୍ଲାଏ କରିବା ପାଇଁ କୁହାଯାଇଥିଲା, ଏବଂ ଇ ଭିସା ସମସ୍ତଙ୍କ ପାଇଁ କମ୍ପଲସରି କରାଯାଇଛି। ହୁଏତ ଏଥିପାଇଁ ନିଶ୍ଚିତ ଭାବେ ଅସନ୍ତୋଷ ରହୁଛି, କିନ୍ତୁ ନିଶ୍ଚିତ ଭାବେ ଭାରତ ପାଇଁ ଭଲ ଖବର ରହିଛି।
प्रतिदिन दुईट विमान आसूची जो एयरफोर्स दुईट विमान आसूची तेणु अधिक रु अधिक लोक मैंने भारत को आसुच्च केवल भारतीय आसुना नेपाल कहतु आफगानिस्तान कहतु जो शरणार्थी मैंने भारत आसाप चाहते ई भिसा गोटे मध्यम रही है घर बस सहित विमान आसी भारत को ये निश्चित भाव एक खुशी कथा एवं आगो को ये प्रक्रिया आहुरी अधिक त्वरान्वित जहां आश्वस्त करा बहुत बहुत धन्यवाद सविशेष सूचना गगन विश्वाल रिपोर्टर अधिक अपडेट दौर।